ଧ୍ୟାନ କରନ୍ତି, କାହାକୁ ଧ୍ୟାନ କରନ୍ତି ମତେ ସିଏ ଜଣଙ୍କ ନାମ କୁହନ୍ତୁ। ଆପଣ ମନେ ମନେ ଭଗବାନ ବୋଲି କାହାକୁ ବିଚାର କରିଛନ୍ତି ତାର ନାମ ମତେ ବୟାନ କରନ୍ତୁ। ଯଦି ଆପଣ କାହାକୁ ଭଗବାନ ବୋଲି ମାନି ନାହାନ୍ତି ତାହେଲେ ପ୍ରଭୁ ଏତିକି ମତେ ମତ ଦିଅନ୍ତୁ, ଜଗତ ମଧ୍ୟରେ ଯିଏ ବଡ଼, ଯିଏ ଶ୍ରେଷ୍ଠ, ଯିଏ ଲୌହଗର୍ଭା, ଯିଏ ରତ୍ନଗର୍ଭା, ଯିଏ ବିଶାଳ ମାନବରେ ପରିଣତ ହୋଇଛି, କେବଳ ନାରୀ ଗର୍ଭରୁ ସିଏ ଜନ୍ମ ହୋଇଛି। ନାରୀ ସମସ୍ତ ଜଗତକୁ ତିଆରି କରିଛି। ନାରୀ ହେଉଛି ଉତ୍ପତ୍ତି ଆଦ୍ୟ ମଧ୍ୟ ପ୍ରାନ୍ତ, ନାରୀ ହେଉଛି ସୃଷ୍ଟିର ପ୍ରଭୁ ଆଦି। ସିଏ ତିଆରି କରେ ଜଗତରେ, ଧ୍ୱଂସ କରେ। ନାରୀ ହେଉଛି ସର୍ବସ୍ୱହା ଜଗତରେ। ନାରୀ ଜନ୍ମ ବିଚିତ୍ର ପ୍ରକାର, ଜନନୀ ଭଗିନୀ ଜାୟା ରୂପରେ ଆଧାର। ତେଣୁ ପ୍ରଭୁ ଇଏ ଜଗତରେ ନହେଲେ ମତେ ଏଇ କଥା କୁହନ୍ତୁ, ଜଗତରେ ନାରୀ ଶକ୍ତି ହେଉଛି ଶ୍ରେଷ୍ଠ ହେ। ଆଉ ଯଦି ପୁରୁଷମାନଙ୍କ ମଧ୍ୟରେ ଯଦି କିଏ ଶ୍ରେଷ୍ଠ ଅଛନ୍ତି, ଆପଣ ଯେଉଁ ତପସ୍ୟା କରନ୍ତୁ, ତାହେଲେ ସିଏ କିଏ ସିଏ ଆପଣ ତା ନାଁ ମତେ କୁହନ୍ତୁ। ବାସ୍ତବରେ ପୁରୁଷ ଶ୍ରେଷ୍ଠ କି ନାରୀ ଶ୍ରେଷ୍ଠ, ଏଭଳି ଉତ୍ତର ମତ ମତେ ଦିଅନ୍ତୁ ଦୟାକରି ପ୍ରଭୁ, ମୁଁ ୟାର ଉତ୍ତର ଜାଣିବାକୁ ଚାହେଁ। ପଣ୍ଡିତ ମଣ୍ଡଳୀ, ଭଗବାନ ଯେତେବେଳେ ଶିବ ଏତକ ଆଜ୍ଞା ଶୁଣିଲେ, ମା ପାର୍ବତୀଙ୍କର ପ୍ରଶ୍ନକୁ ଶୁଣି ଆଜ୍ଞା ବୟାନ ଦେଲେ, ଭବାନୀ ଶୁଣ, ତମେ ଯେଉଁ ପ୍ରଶ୍ନ କରୁଛ, ପ୍ରକୃତି ବଡ଼ କି ପୁରୁଷ ବଡ଼, ମା ବଡ଼ କି ବାପା ବଡ଼, ଆରେ ନାରୀ ବଡ଼ କି ପୁରୁଷ ବଡ଼, ଏହାର ମୀମାଂସା ସହଜରେ ଦେଇ ହେବନି। ଶୁଣ ଶୁଣ, କବି ହେଲେ ବଳରାମ ଦାସ। ଭଗବାନ ଶିବ ଦେଖନ୍ତୁ ଆଜ୍ଞା, ସୃଷ୍ଟିର ଆଦି ଅବ୍ଧ୍ୟ, ସୃଷ୍ଟିର ପଣ୍ଡିତ ଉତ୍ପତ୍ତି ବିଷୟରେ ଆଲୋଚନା କଲେ। କୋଲା ନଥିଲା ଏ ସୃଷ୍ଟି ପ୍ରଳୟ ଉତ୍ପତ୍ତି, ନଥିଲା ଜଳ ପବନ, ନାହିଁ ରୂପ ରେଖ ଅନନ୍ତ ଜପ ନାମ କହି ମହାଶୂନ୍ୟ। ନ ଶୋଇଲେ ଲୋକଙ୍କ ଦେହ ଖରାପ ହବନି, ତୁ ଖାଲି 10 ଦିନ ଅନିଦ୍ରା ହେଇକି ରହିଲୁ କିନ୍ତୁ ଦେହ ଖରାପ ହବନି। ହଉ ହଉ, ମାନେ ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧାଇ ଭଗବାନ ଶିବ ପାର୍ବତୀଙ୍କୁ ବୁଝେଇଲା ଆଜ୍ଞା, ନଥିଲା ଏ ସୃଷ୍ଟି ପ୍ରଳୟ ଉତ୍ପତ୍ତି, ନଥିଲା ଜଳ ପବନ, ନାହିଁ ରୂପ ରେଖ ଅନନ୍ତ ଅଜପ ନାମ କହି ମହାଶୂନ୍ୟ। ମହାଶୂନ୍ୟରେ ଯିଏ ଥିଲେ ସିଏ ନାମ ଦେଖନ୍ତୁ ଆଜ୍ଞା। ବାପା ବୋଲେ ସୁହା ଶବଦରୁ ସହସ୍ରେ ପାଖୁଡ଼ା, ଶାଖାରୁ ହେଲା ଉଦ୍ୟାନ, ଅବନା ସଞ୍ଚରୀ ନାମ ବୋଲାଇଲା ଆଦି ବ୍ରହ୍ମ ଭଗବାନ। ହେ ପାର୍ବତୀ, ଜଗତରେ କେହି ନଥିଲା ବେଳେ ନାମ ରୂପରେ ଭଗବାନ ଥିଲେ। କହନ୍ତି ଶ୍ରୀକୃଷ୍ଣ ଶୁଣ ଅର୍ଜୁନ, ମହାଶୂନ୍ୟ ଶୂନ୍ୟ ଜାତ, ଶୂନ୍ୟ ମଧ୍ୟକୁ ତୁ ଲୟ କର ପାର୍ଥ, ଅକାର ତୁ ସମୁଦ, ଅକାର ଅକ୍ଷର ବିଚାର କରନ୍ତେ ଉକାର ଜନମ ହୋଇ, ଅକାର ଉକାର ମିଶାଇ ବୁଝିଲେ ଏକାକ୍ଷର ସେ ବୋଲାଇ। ହେ ପାର୍ବତୀ, ଜଗତରେ କେହି ନଥିଲା ବେଳେ ଶୂନ୍ୟ ବ୍ରହ୍ମ ଭଗବାନ ନାମ ରୂପରେ ଏକା କିଣିଥିଲେ। ପଣ୍ଡିତେ ଆଉ ଗୋଟିଏ ମତ ଆଜ୍ଞା, ଭାଗବତ ମତ ଦେବି, କହିଲେ ଏ ସୃଷ୍ଟି ପ୍ରଳୟର ଅନ୍ତେ ଯାହା ରହିବ ମୁହିଁ ସ୍ଥିତେ, କବି ଲେଖିଲେ ଆଜ୍ଞା, ସୃଷ୍ଟିର ପୂର୍ବ ଥିଲେ ମୁହିଁ, ମୋହର ପୂର୍ବ କେହି ନାହିଁ, ଏ ସୃଷ୍ଟି ପ୍ରଳୟରେ ରହିବ ଏ ବିଶ୍ୱ ମୁହିଁ ତିଜେ ଧ୍ରୁବ। ଆଜ୍ଞା ଭଗବାନ ନିଜେ ଆଜ୍ଞା ବୟାନ କରିଛନ୍ତି, ଯେତେବେଳେ କେହି ନଥିଲେ ସେତେବେଳେ ମୁଁ ରହିବି, ଯେତେବେଳେ ପଣ୍ଡିତେ କେହି ନଥିବେ ସେତେବେଳେ ମୁଁ ହିଁ ଥିବି, ଇଏ ବିଶ୍ୱ ସମଗ୍ର ବ୍ରହ୍ମାଣ୍ଡ ହଉଛି ମୁଁ ହେ। ହଁ, ତେଣୁ ସର୍ବଜଗତ ଯେତେବେଳେ ତିଆରି ହୋଇନଥିଲା ଏକାକିନି ଭଗବାନ ନାମ ରୂପରେ ଥିଲେ, ତାହେଲେ ପଣ୍ଡିତେ ବିନା ଆଶ୍ରୟରେ ଭଗବାନ ଶୂନ୍ୟ ମାର୍ଗରେ ଥିଲା ବେଳେ ନାମ ରୂପରେ ଜଗତ ଆଜ୍ଞା, ଯେତେବେଳେ କେହି ନଥିଲେ ସେ ଭଗବାନ ଏକାକିନି ଥିଲେ। ଆଚ୍ଛା, ଯେତେବେଳେ କିଛି ନଥିଲା, ବଳରାମ ରାଜ ଲେଖିଛନ୍ତି, ଯେକାଳେ ନଥିଲା ଧରଣୀ, ନଥିଲେ ଶଶି ଦିନମଣି, ନଥିଲେ ଅରୁଣ ବରୁଣ, ନଥିଲେ ଦିଗପାଳ ଗଣ, ଯେତେବେଳେ କେହି ନଥିଲେ ସେ କୁଟିଆ ଥିଲା, କୋଉ ଜାଗାରେ ଥିଲା? ନଥିଲେ ଯଶବନ୍ତପୁର, ନଥିଲେ ବ୍ରହ୍ମା ବିଷ୍ଣୁହର, ଏକା ମୁଁ ମହାଶୂନ୍ୟ ଥାଇ ଏଣୁ ନିରାଧାର ବୋଲାଇ।
ଭଗବାନ ମହାଶୂନ୍ୟରେ ପଣିତେ ଥିଲେ କଥା ବସ୍ତୁ କହେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟ ନିରଞ୍ଜନ ନିରଞ୍ଜନ ମଧ୍ୟ ଜ୍ୟୋତି ସଜ୍ୟୋତି ଭଗବାନ ହେ ପଣ୍ଡିତ ମଣ୍ଡଳୀ ଭଗବାନ ଯେତେବେଳେ କେହି ଆମେ ଜନ୍ମ ହୋଇନଥିଲେ ଚନ୍ଦ୍ର ସୂର୍ଯ୍ୟ ପୃଥିବୀ ସମୁଦ୍ର ପାଣି ନକ୍ଷତ୍ର ପଣ୍ଡିତେ ଭଗବାନ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେତେବେଳେ ପଣ୍ଡିତେ ଜଗତରେ ସର୍ବବସ୍ତୁ କିଛି ନଥିଲା ଏକାକିନି ଭଗବାନ ଶୂନ୍ୟରେ ବନିତେ ଥିଲା ଭଗବାନଙ୍କ ରହିବା ଘର ଆଜ୍ଞା ଦେଖନ୍ତୁ ଆଡ୍ରେସ୍ ଠିକଣା ଲେଖା ହେଇଛି ଭଗବାନ କେଉଁଠି ରହନ୍ତି ତାର ଦେଖନ୍ତୁ ଆଜ୍ଞା ସୁନ୍ଦର ତାଲିକା ବାପା ଆପଣ ମାନଙ୍କର ପଣିତେ ଶ୍ରୀମଦ ଭଗବତ ଗୀତା ଦେବୀ ଜୟ ନବୁ କହିଲେ ନତ ତ ଭାସ ଏତେ ସୂର୍ଯ୍ୟ ନ ସୋସାଙ୍ଗ ନ ପାବ ଗୋ ଯତ ଗତୁଆ ନ ନିବର୍ତ୍ତନ୍ତେ ତଧାମ ପରମ ଭବ ଆ ବ୍ରହ୍ମା ଭୁବନ ଲୋକା ପୁନରାବର୍ତ୍ତିତ ନ ଅର୍ଜୁନ ମାମୁ ବ୍ୟତୀୟ ତୁ କୌନ୍ତ ପୁନର୍ଜମ ନବିଦ୍ୟ ଦେ ଦେଖନ୍ତୁ ଭଗବାନଙ୍କର ଘର ଆଜ୍ଞା ପ୍ରଭୁ କୋଉଠି ରହନ୍ତି ଏଥିପାଇଁ ପଣ୍ଡିତେ ଖାଆନ୍ତୁ ପିତା ଗାଉନ୍ତୁ ଗୀତା ଗୀତା ହଉଛି ଜୀବନ ଦର୍ଶନ ଗୀତା ଯିଏ ପଢିଛି ପଣ୍ଡିତ ବ୍ରହ୍ମାଣ୍ଡକୁ ସେ ଚିହ୍ନିଛି ଆଜ୍ଞା ଭାରତରେ ସର୍ବଶ୍ରେଷ୍ଠ ଶାସ୍ତ୍ର ହଉଛି ଗୀତା ଯେତେ ଶାସ୍ତ୍ର ସବୁ ସାଉଁଟିବେ ସ୍ୱାମୀ ବିବେକାନନ୍ଦ ଯେତେବେଳେ ଚିକାଗୋ ସହରକୁ ପଣ୍ଡିତେ ଗଲେ ଆମେରିକାକୁ ସେ କହିଲେ ହେ ମୋର ଆମେରିକୀୟ ଭାଇ ଓ ଭଉଣୀମାନେ ଯେତେବେଳେ ପଣ୍ଡିତେ ତାଙ୍କୁ ଗୀତା ଆମେରିକାକୁ ନେଇ ସେ ତାର ଚର୍ଚ୍ଚାକୁ କହିଲେ ଜଣେ ଦାର୍ଶନିକ ତାଙ୍କୁ ଲଜ୍ଜିତ କରି କହିଲେ ତୁମର ବହିଟା ସର୍ବଶ୍ରେଷ୍ଠ ତଳେ ଅଛି ତୁମେ କ'ଣ କହିବ ଭାରତରୁ ଆସିଛ ଇଏ ତ ସର୍ବଶ୍ରେଷ୍ଠ ଦାର୍ଶନିକ ସମସ୍ତର ସ୍ୱାମୀ ନା ଆଜ୍ଞା ଇଏ କହିଲେ ଶୁଣ ମୋ ଭାରତ ଏମିତି ଏକ ଦେଶ ତାର ଏମିତି ଏକ ଶାସ୍ତ୍ର ଅଛି ତୁମ ସବୁତକ ଦେଶର ବହି ସବୁ ତାରି ଉପରେ ଅଛି ମୋ ଭାରତ ବହି ସର୍ବଶ୍ରେଷ୍ଠ ତଳେ ଅଛି ତା ମାନେ ସବୁତକ ବିଶ୍ୱର ଧର୍ମ ମୋ ଭାରତ ଧର୍ମ ଟେକି ରଖିଛି ତା ମାନେ ସର୍ବଶ୍ରେଷ୍ଠ ପଣ୍ଡିତେ ମୂଳ ଦଣ୍ଡ ହଉଛି ମୋ ଭାରତର ଗୀତା ହେ ପଣ୍ଡିତେ ଯେମିତି ଘରର ଆଜ୍ଞା ଫାଉଣ୍ଡେସନ ମୂଳ ଯଦି ଆଜ୍ଞା ଷ୍ଟ୍ରଙ୍ଗ ହୋଇଛି ଯଦି ଆଜ୍ଞା ମୂଳ ଧୁଆ ଠିକ ଅଛି ତାପରେ ଦସ୍ତଲା ବିଲ୍ଡିଂ ଯେମିତି ତିଆରି ହୁଏ ସେମିତି ଆଜ୍ଞା ତଳେ ଗୀତା ଥିଲା ତାପରେ ଆଉ ଶହେ ବହି ଥିଲା ବୋଲି ସ୍ୱାମୀ ବିବେକାନନ୍ଦ କହିଲେ ମୋ ଭାରତର ଶାସ୍ତ୍ର ଉପରେ ଆଉ ସବୁତକ ଶାସ୍ତ୍ର ଅଛି ସେଇଥିପାଇଁ ସବୁତକ ଧର୍ମ ଆଉ ସବୁତକ କର୍ମ ସଂସ୍କୃତି ମୋ ଭାରତ ମୁଣ୍ଡେଇକି ଧରିଛି ରେ ସେଇଥିପାଇଁ ପଣ୍ଡିତ ମଣ୍ଡଳୀ ସର୍ବଶ୍ରେଷ୍ଠ ଶାସ୍ତ୍ର ହଉଛି ଗୀତା ଗୀତାରେ ଭଗବାନ ବ୍ୟାସ କହିଲେ ଆଜ୍ଞା ଯୋଉଠି ଚନ୍ଦ୍ର ସୂର୍ଯ୍ୟଙ୍କର ଆତ୍ମଜାତ ନାହିଁ ଯୋଉଠି ଆଜ୍ଞା ପବନ ଅଗ୍ନିକର ଗତାଗତ ନାହିଁ ଯତଗତୁଆ ଯିଏ ଥରେ ଗଲା ପୁନର୍ବାର ବ୍ରହ୍ମାଣ୍ଡକୁ ଯିଏ ଫେରେନି ତଧାମ ପରମ ମମ ସେଇଟା ହଉଛି ମୋ ରହିବା ଘର ହେ ହଁ କହୁନ ଚନ୍ଦ୍ରଙ୍କର ଶୀତଳ କିରଣ ଯୋଉଠି ନାହିଁ ଅଗ୍ନିକ ତେଜ ଯୋଉଠି ନାହିଁ ପବନ ଗତାଗତ ଯୋଉଠି ନାହିଁ ଯିଏ ଥରେ ଗଲା ପୁନର୍ବାର ସଂସାରକୁ ଆସିବନି ସେ ନନ୍ଦପୁର ଘରକୁ ଗାଁକୁ ଯିବା କିନ୍ତୁ ଆଜ୍ଞା ମୋର ବସିଛନ୍ତି ଯିଏ ଥରେ ଗଲା ପୁନର୍ବାର ମର୍ତ୍ତ୍ୟକୁ ସେ ଆସିବନି ଭଗବାନଙ୍କ ରାଜ୍ୟକୁ ଜୀବାତ୍ମା ଥରେ ଗଲେ ହଁ ହଁ
ହେ ପଣ୍ଡିତ ମଣ୍ଡଳୀ, ଭଗବାନଙ୍କ ରାଜ୍ୟକୁ ଥରେ ଗଲେ ଆଉ ମଣିଷ ପୁନର୍ବାର ଆସେନି। ତୁ ତ ଗୋଟେ ଢେଗ ପଢି ଚଲେଇଛୁ ଆଉ, ଭଗବାନଙ୍କ ରାଜ୍ୟକୁ ଜୀବାତ୍ମା ଗଲେ ଆସିବନି ଆଉ। ସଂଜାତି ପରମାଙ୍କ